नमस्कार। आज आम रूढ़ीर प्रयोग जानिबा। रूढ़ीर प्रयोग जानिया पूर्व आम रूढ़ी कौन ताहा जानिबा आवश्यक। रूढ़ी कौन जानिले आम रूढ़ी को केउठारे और किपरि प्रयोग करा जिवो ताहा जानि परिबा। प्रत्येक मनीष भली प्रत्येक भाषार एक निजस्व प्रकाशभंगी रही। एही प्रकाशभंगी भिन्न परिवेश भिन्न बागभंगी प्रकाश पाई थाए। ଏହି ବିଶେଷ ବାଗଭଙ୍ଗୀକୁ ଆମେ ରୂଢ଼ି ଅଭିଧାରେ ଚିହ୍ନିତ କରିଥାଉ। ତେଣୁ ଲୋକଭଙ୍ଗୀର ଏକ ବିଶିଷ୍ଟ ରୀତିସିଦ୍ଧ ଶବ୍ଦ ଚାତୁରୀକୁ ରୂଢ଼ି କୁହାଯାଏ। ସଂକ୍ଷେପରେ ରୂଢ଼ିର ସଂଜ୍ଞା ବର୍ଣ୍ଣନା କଲେ ଆମେ ଜାଣିବା, କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ ତେବେ ତାହାକୁ ଆମେ ରୂଢ଼ି ବୋଲି କହିବା। ତାପରେ ଜାଣିବା ଆମେ ରୂଢ଼ିର ପ୍ରକାରଭେଦ। ଠିକ୍ ସେହିପରି ବିଶେଷ୍ୟ ବିଶେଷଣ ଓ କ୍ରିୟାପଦର ଗୁରୁତ୍ୱ ଅନୁଯାୟୀ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ଦେଖାଯାଏ। ପ୍ରଥମ ହେଲା କ୍ରିୟାହୀନ ରୂଢ଼ି, ଦ୍ୱିତୀୟ ହେଲା କ୍ରିୟାଯୁକ୍ତ ରୂଢ଼ି ଓ ତୃତୀୟ ହେଲା ତୁଳନାତ୍ମକ ରୂଢ଼ି। ପ୍ରଥମେ କ୍ରିୟାହୀନ ରୂଢ଼ି କାହାକୁ କହିବା? ଯଦି ପଦ ସଂହତିରେ କ୍ରିୟାପଦ ଥାଏ ତାହେଲେ ଆମେ ଜାଣିବା ତାକୁ କ୍ରିୟା ଯୁକ୍ତ ରୂଢ଼ି। ଯଦି ପଦ ସଂହତିରେ କ୍ରିୟାପଦ ନଥାଏ ତେବେ ତାହାକୁ ଜାଣିବା ଆମେ କ୍ରିୟାହୀନ ରୂଢ଼ି। ଠିକ୍ ସେହିପରି ଯଦି ପଦ ସଂହତିରେ ତୁଳନାତ୍ମକ ବା ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଇଥାଏ ତେବେ ଆମେ ତାକୁ ଜାଣିବା ତୁଳନାତ୍ମକ ରୂଢ଼ି। ଆଜି ଆମେ କ୍ରିୟାହୀନ ରୂଢ଼ି କିପରି ପ୍ରୟୋଗ କରିବା ଏବଂ ତାର ଅର୍ଥ ଓ କେତେକ କ୍ରିୟାହୀନ ରୂଢ଼ିର ଉଦାହରଣ ଦେଖିବା। ଏଠାରେ ମୁଁ କେତେକ କ୍ରିୟାହୀନ ରୂଢ଼ିକୁ ବର୍ଣ୍ଣନା କରୁଛି ଏବଂ ତାର ଅର୍ଥକୁ ମଧ୍ୟ କହୁଛି। କ୍ରିୟାହୀନ ରୂଢ଼ି ଦେଖ, ଆମେ ପ୍ରଥମେ ପଢ଼ିଲେ କ୍ରିୟାହୀନ ରୂଢ଼ିରେ ଯଦି ପଦ ସଂହତିରେ କ୍ରିୟାପଦ ନଥିବ। ପ୍ରଥମେ କ'ଣ ଅଛି? ଅଗମୂଳ। ଏଥିରେ କୌଣସି କ୍ରିୟାପଦ ନାହିଁ, ତେଣୁ ଏହା ଏକ କ୍ରିୟାହୀନ ରୂଢ଼ି। ଯେଉଁ ଶବ୍ଦ ପଦ ସଂହତିରେ ଯଦି କ୍ରିୟାପଦ ନଥିବ ତାହେଲେ ଆମେ ତାକୁ ଜାଣିବା କ୍ରିୟାହୀନ ରୂଢ଼ି। ପ୍ରଥମେ ଦେଇଛି ଅଗମୂଳ। ଅଗମୂଳ ଏହାର ଅର୍ଥ ହେଉଛି ଆମୂଳ ଚୂଳ। ଦ୍ୱିତୀୟରେ ଅଳସୁଆର ବାରବାଟୀ ଚାଷ, ତାର ଅର୍ଥ ହେଲା ବାକ୍ୟ ବୀର। ତାପରେ ଆପଣା ସୁନାତ ଭେଣ୍ଡି, ଏହାର ଅର୍ଥ ନିଜ ଲୋକ ଅଯୋଗ୍ୟ। ଅନ୍ଧର ଲଉଡ଼ି ଅର୍ଥ ଅସହାୟର ସାହା। ଅନ୍ଧ ବୁଝାବଣା ଅର୍ଥ ଅନ୍ୟାୟ ବିଚାର। ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ ଘୋର ଶତ୍ରୁତା। ଅଲଣା କଥା, ଏହାର ଅର୍ଥ ହେଲା ମୂଲ୍ୟହୀନ କଥା। ଅସିଆ କାଳର ମସିଆ, ଏହାର ଅର୍ଥ ହେଉଛି ଅତି ପୁରୁଣା। ଅକଲ ଗୁଡୁମ, ଏହାର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଅକଲ ସଲାମି, କୌଣସି ବ୍ୟକ୍ତିର ଉପଦେଶ ପରାମର୍ଶ ପ୍ରରୋଚନାକୁ ତାହାରି ଉପରେ ପ୍ରୟୋଗ କରିବା ହେଉଛି ଅକଲ ସଲାମିର ଅର୍ଥ। ଉପୁରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ଛିଦ୍ର ସେପଟେ କହି ଯେ ଭଲେଇ ହୋଇଥାଏ ସେ ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ଏହାର ଅର୍ଥ ଏକ ଘରକିଆ, ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା, ଯେ କଥା କହେ ମାତ୍ର କାମ କରେ ନାହିଁ। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଛୁଞ୍ଚି ମାଛି ପରୀକ୍ଷା ବା ପରଖ, ତନ୍ନ ତନ୍ନ କରି ଦେଖିବା। ତାପରେ ଦେଇଛି ଛକା ପଞ୍ଝା, ମାନେ ଉଭୟ ପକ୍ଷର ସତର୍କ ଭାବ। ଜପାମାଳି, ଅତି ପ୍ରିୟ। ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। କପାଳ ଲିଖନ, ଭାଗ୍ୟଫଳ। ଗୋଠ ଖଣ୍ଡିଆ, ଦଳରୁ ଅଲଗା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ସାହାଯ୍ୟ କରିବା। ଦୀପତଳ ଅନ୍ଧାର, ପଣ୍ଡିତର ପୁଅ ମୂର୍ଖ। ଦେହ ଲଗା, ଅତି ବିଶ୍ୱସ୍ତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ନଛୋଡ଼ ବନ୍ଧା, ଏକଜିଦିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ, ବୃଥା ଧମକ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାପରାଣ ଢିଙ୍କି ଗିଳି, ବାଧ୍ୟ କରିବା। ବାଘ ଘରେ ମିରିଗ ନାଟ, ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବାଆକୁ ବତା, କ୍ଷୀଣ ଆଶ୍ରୟ। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଅର୍ଥ ହେଉଛି ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଦଉଡ଼ି କଟା ବା ଲଙ୍ଗଳା କଟୁରୀ, ଅନାୟତ୍ତ ବା ଶାସନର ବାହାରେ।
हाथ बारिशी जी जहाँ साहाଯ୍य कार्य हासिल होता है। हुंका पिटा किछि न बुझी हठात काम को लगी जिबा। तो आमे कौन आज क्रियाहीन रूढ़ी डिस्कसन कले। नेक्स्ट वीडियो रे आमे क्रियायुक्त रूढ़ी डिस्कसन करवा। जदि वीडियोटी भल लगी थाए तेबे वीडियोटी को लाइक करेंगे और चैनल टी को सब्सक्राइब करेंगे।